ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହି ବଢ଼ିଆ ଅଛି। ତ ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ ଆମର ଅଫିସ୍ ଅଫ୍ ଥିଲା ଆଜି। ତ ମୁଁ ଭାବିଲି, ଚାଲନ୍ତୁ କିଛି ଗୋଟେ ମିଠା ବନେଇବା। ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ମୋତେ କିଛି ମିଠା ଖାଇବାକୁ ଇଚ୍ଛା ହେଉଥିଲା। ତ ସେଇଥିପାଇଁ ମୁଁ ଭାବିଲି ଆଜି ଗୁଲାବ ଜାମୁନ ବନେଇବା, ଯେଉଁଟା ବ୍ରେଡ଼୍ରେ ସିମ୍ପଲ୍ ଆଣ୍ଡ ଟେଷ୍ଟି ବି। ତ ଚାଲନ୍ତୁ, ଆମେ ଫାଷ୍ଟ ଶିରା ବନେଇ ନେବା। ସେ ପାଇଁ, ଶିରା ପାଇଁ ମୁଁ ଏଠି 3 ଗ୍ଲାସ୍ ପାଣି ନେଇଛି। ତ ଯେହେତୁ ମୁଁ ଏଠି 3 ଗ୍ଲାସ୍ ପାଣି ନେଇଛି, ତା'ର ଅଧାଟା ହିଁ ଚିନି ନେବେ ସବୁବେଳେ। ତ ମୁଁ ଏଠି 1.5 ଗ୍ଲାସ୍ ନେଇଛି ଚିନି। ଦେନ୍ ପାଣିଟା ଟିକେ ଗରମ ହେଲା ପରେ ଚିନି ଆଡ଼୍ କରିଦେଲି। ତାପରେ ଟିକେ ଗୋଳେଇ ନେବା। ଦେନ୍ ଶିରାଟା ଥିଲେ ହେଇ ଆସିବ, ଆମେ ଟିକେ ଗୁଜୁରାତି ଗୁଣ୍ଡ କରି ରଖିଥିବା, ଦେଇଦେବା। ଆଉ ମନେ ରଖିବେ, ଶିରାର କନସିଷ୍ଟେନ୍ସିଟା ଟିକେ ହାଲକା ଜଷ୍ଟ ମୋଟା ହେବ। ମୋଟା ନାହିଁ, ମୋଟା କରିବେନି, ଜଷ୍ଟ ଟିକେ ହାତରେ ଏମିତି ଅଠା ଅଠା ଲାଗୁଥିବ। ଦେଖିଥିବେ, ମୁଁ ଚେକ୍ କରି ଦେଖେଇ ଦେଇଛି ଯେମିତି ତା'ର କନସିଷ୍ଟେନ୍ସି ରହିବ। ତ ଯେତେବେଳେ ଆମ ଶିରା ବେଶୀ ମୋଟା କଲେ କ'ଣ ହେବ ନା, ବେଶୀ ମୋଟା କଲେ ଗୁଲାବଜାମୁନଟା ସବୁଯାକ ଶିରାଟା ସୋକ୍ କରିପାରିବନି, ଯେଉଁ ପାଇଁ କି ତା ଭିତରଟା ଟିକେ ହାର୍ଡ଼ ରହିବ। ସେଥିପାଇଁ ଶିରାଟା ବେଶୀ ମୋଟା କରିବେନି। ତ ଶିରାଟା ଆମର ହେଇଗଲା ଯେହେତୁ, ମୁଁ ଶିରାଟା ଘୋଡ଼େଇ ଦେଲି। ଆଉ ମନେକରି ଲାଷ୍ଟ ଟାଇମ୍ ଶିରାଟା ହେଇଗଲା ଟାଇମ୍ରେ ଟିକେ ଲେମ୍ବୁ ରସ ଆଡ଼୍ କରିଦେବେ, ଯେଉଁ ପାଇଁ କି ଶିରାଟା ଆମର ମୋଟା ହେବନି, ଥଣ୍ଡା ହେଇଗଲା ପରେ ବି ସେମିତି ନର୍ମାଲ୍ ହିଁ ରହିବ। ତ ସେଥିଲାଗି ମୁଁ ଲେମ୍ବୁ ରସ କିଛି ଆଡ଼୍ କରିଥିଲି, ବଟ୍ ସେଟା ସୁଟ୍ କରିବାକୁ ମୁଁ ଭୁଲି ଯାଇଛି। ଦେନ୍ ଆମର ଶିରା ଯେତେବେଳେ ରେଡ଼ି ହେଇଗଲା, ତ ମୁଁ ଚାଲିଲି ବ୍ରେଡ଼୍ଟାକୁ ବି ଆମେ ରେଡ଼ି କରିଦେବା। ତ ସେଥିପାଇଁ ବ୍ରେଡ଼୍ଟାକୁ ଫାଷ୍ଟ ମୁଁ ତା'ର ଚାରି ସାଇଡ଼୍କୁ କାଟି ଦେଇକି ତା'ର ମଝିଟା ହିଁ ରଖିଲି। ଦେନ୍ ତା ଚାରି ସାଇଡ଼୍ ଗୁଡ଼ା ସବୁ ଆଉଟ୍ କରିଦେଲି। ତାପରେ ସେ ଯେଉଁ ଛୋଟ ବ୍ରେଡ଼୍ଟାକୁ ମୁଁ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଦେନ୍ ଆମେ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁ ପାଇଁ କି ଆମର ଚକଟିବାକୁ ବହୁତ ସୁବିଧା ହେବ ଆଉ ଚକଟାଟା ଆମର ଜଲ୍ଦି ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ଦେଖୁଥିବେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି ସବୁଯାକ ବ୍ରେଡ଼୍କୁ। ତ ତାପରେ ମୁଁ କ୍ଷୀର ନେଇଛି କିଛି ଗରମ କ୍ଷୀର। ଗରମ କରି କ୍ଷୀରକୁ ଥଣ୍ଡା କରିଦେଇଥିଲି। ତ ସେଇଟା ମୁଁ ସର ବାଲା କ୍ଷୀର ସେଇଟା। ତ ମୁଁ ସେଇ ବ୍ରେଡ଼୍ ଯେଉଁଗୁଡ଼ା ମୁଁ ରଖିଥିଲି, ସେଥିରେ କ୍ଷୀର ଦେଇକି ଭଲସେ ଚକଟି ନେବା। ଦେନ୍ ଯେତେବେଳେ ମୋତେ ସେଥିରେ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ଦେନ୍ ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟିବେ, ଏକାଥର ବେଶୀ କ୍ଷୀର ଦେବେନି। ତ ମୁଁ ଧୀରେ ଧୀରେ କ୍ଷୀର ଦେଇକି ଧୀରେ ଧୀରେ ଚକଟିଲି। ଦେନ୍ ଚକଟାଟା ବହୁତ ମ୍ୟାଟର୍ କରେ, ଟିକେ ଭଲସେ ହିଁ ଚକଟିବେ, ଯେଉଁ ପାଇଁ ନହେଲେ ଆମର ଗୋଲାପଜାମୁନଟା ଫାଟି ଯାଇପାରେ। ତ ମୁଁ ଏଠି କିଛି ଗୁଜୁରାତି ଗୁଣ୍ଡ ଦେଇଥିଲି, ଯେଉଁଟା ମୁଁ ଶିରାରେ ଦେଇଥିଲି, ସେଇଥିରୁ କିଛି ରଖିଥିଲି ଏଇଥିରେ ଦେବା ପାଇଁ। ଏଇଥିରେ ଦେଲେ ଆର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଆଉ ମୁଁ ଏଠି କିଛି ଅମୁଲ ମିଶାଇଥିଲି, ଯେଉଁଟା ମିଲ୍କ ପାଉଡ଼ର। ମୁଁ ଏଇଟା ଅମୁଲର ନେଇଛି ମିଲ୍କ ପାଉଡ଼ର, ଆପଣ ଯେଉଁଟା ବି ନେଇପାରିବେ। ଆଉ ମିଲ୍କ ପାଉଡ଼ର ଏଠି ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। କିନ୍ତୁ ଏଇଟା ଯଦି ନେବେ ଆପଣ, ବହୁତ ହି ଟେଷ୍ଟ ଆସେ, ବହୁତ ହି ଭଲ ଲାଗିବ ଏଠି ଯଦି ଆପଣ ମିଲ୍କ ପାଉଡ଼ର ଆଡ଼୍ କରିବେ। ତ ମୁଁ ଏଇଟା ମିଲ୍କ ପାଉଡ଼ର ଆଡ଼୍ କଲା ପରେ ଆଉ ଟିକେ ଭଲସେ ଚକଟି ଦେଲି। ଆଉ ଯଦି ଆପଣଙ୍କ ହାତରେ ଲାଗୁଥିବ, ଘିଅ ଦେଇକି ହାତରେ ବି ଚକଟି ପାରିବେ। ତ ଦେଖନ୍ତୁ, ଆମର ଚକଟାଟା କେତେ ଚିକଣ ହେଇଛି, କେତେ କ୍ଲିନ୍ ହେଇଛି। ତ ଯଦି ଆମର ଚକଟାରେ ଟିକେ ବି ମାନେ କମ୍ ଚକଟା ହେଇଥିବ, ତାହେଲେ ସେ ବଲ୍ ଗୁଡ଼ାକ ଯେଉଁ ଫାଟିଯିବ। ଆମେ ଯେତେବେଳେ ଫ୍ରାଏ କରିବା ଗୁଲାବ ଜାମୁନଟା, ସେଥିରେ ଫାଟିଯାଏ। ତ ଚକଟାଟା ଆମର ଠିକ୍ସେ ହେବା ଦରକାର। ଦେଖି ଯେତେବେଳେ ଆମେ ବଲ୍ ବନେଇବା, ତ ସେତେବେଳେ ଦେଖିବା ସେ ମାନେ ବଲ୍ଟାରେ କିଛି ବି କ୍ରାକ୍ ନଥିବ। ଦେନ୍ ଆମେ ଜାଣିବା କି ଆମର ଚକଟାଟା ବହୁତ ଭଲସେ ହେଇଛି। ତ ଦେଖିପାରୁଥିବେ, ଡୋଟି କେତେ ସଫ୍ଟ ହେଇଛି। ବେଶୀ ହାର୍ଡ଼ କରିବେନି, ନହେଲେ ଆମର ଗୁଲାବ ଜାମୁନଟା ଭାଙ୍ଗିଯିବ ଫ୍ରାଏ କଲାବେଳେ। ତ ଆମେ ସବୁଯାକ ବଲ୍ ବନେଇ ନେବା। ଆଉ ବଲ୍ ବେଶୀ ବଡ଼ ବନେଇବେନି, ଯେହେତୁ ଏଇଟା ବ୍ରେଡ଼୍ରେ ହେଉଛି, ତ ଛୋଟ ହିଁ ବନେଇବେ। କାରଣ ସେଟା ଆମେ ଯେତେବେଳେ ତେଲରେ ଫ୍ରାଏ କରିବା, ସେଇଟା ତା'ର ସାଇଜ୍ଟା ଡବଲ୍ ହେଇଯିବ। ଦେନ୍ ଆମେ ଯେତେବେଳେ ଶିରାରେ ଦେବା, ତ ତା'ର ସାଇଜ୍ଟା ଆଉ ଟିକେ ବଡ଼ ହେଇଯିବ। ତ ସେଇଥିପାଇଁ ଆମେ ବେଶୀ ବଡ଼ କରିବାନି ବଲ୍ ଗୁଡ଼ାକ, ଛୋଟ ଛୋଟ ହିଁ କରିବା। ଛୋଟ ଛୋଟ କଲେ ହିଁ ତା ଭିତରଟା ସଫ୍ଟ ହେବ, ଆମେ ଯେଉଁ ଶିରାଟା ବି ତା ଭିତର ଯାକେ ଯିବ। ତ ସେଥିଲାଗି ଆମେ ଛୋଟ ବଲ୍ ହିଁ ବନେଇବା, ବେଶୀ ବଡ଼ ବଲ୍ ବନେଇବାନି, ନହେଲେ ତା'ର ଭିତରଟା ଟିକେ ରହିଯାଏ, ଟିକେ ହାର୍ଡ଼ ରହିଯିବ, ଭଲ ଲାଗିବନି ଖାଇବାକୁ, ତା ଟେଷ୍ଟ ଖରାପ ହେଇଯାଏ। ତ ସେଥିଲାଗି ମୁଁ ଛୋଟ ଛୋଟ ବଲ୍ ଗୁଡ଼ାକ ହିଁ ନେଇଛି। ଯେହେତୁ ମୁଁ ଫୋନ୍ଟେ ପାଖରୁ ଥୋଇଛି, ତ ତା ସାଇଜ୍ଟା ବଡ଼ ଦେଖାହେଉଛି, ନହେଲେ ନର୍ମାଲ୍ ଆର ସାଇଜ୍ଟା ଆଉ ଟିକେ ଛୋଟ ଦେଖାହେଉଛି ନର୍ମାଲି ଦେଖିଲେ। ତ ମୁଁ ଏଠି ସବୁଯାକ ବଲ୍ ବନେଇ ନେବି ଫାଷ୍ଟ। ଆଉ ଦେଖିକି ଚିକଣ କରିକି ବଲ୍ ଗୁଡ଼ାକ ବନେଇବେ, କିଛି ବି ଯେମିତି ଟିକେ ବି କ୍ରାକ୍ ନ ରହିବ। ଯଦି ଟିକେ ବି କ୍ରାକ୍ ରହିବ ଏଥିରେ, ତ ଆମେ ଯେତେବେଳେ ଫ୍ରାଏ କରିବା ଅଏଲ୍ରେ, ସେଇଟା ଭାଙ୍ଗିଯିବ, ନହେଲେ ଶିରାରେ ଦେଲା ବେଳେ ବି ଭାଙ୍ଗିଯିବ। ତ ଦେଖିକି ଆମେ କେୟାରଫୁଲି ବନେଇବା, ଯେମିତି କିଛି ବି କ୍ରାକ୍ ରହିବନି। ତ ମୁଁ ସବୁଯାକ ଏଇଠି ବନେଇ ନେଲି। ଦେଖିପାରୁଥିବେ ମୋର, ମୁଁ ଗୋଟେ ପ୍ୟାକେଟ୍ ନେଇଥିଲି, ପୁରା ଫୁଲ୍ ବଡ଼ ପ୍ୟାକେଟ୍ଟେ ନେଇଥିଲି ବ୍ରେଡ଼୍। ସେଥିରେ ମୋର ଏତିକି ଗୁଲାବଜାମୁନ ହେଇଛି, ମାନେ ବଲ୍ ଗୁଡ଼ା ହେଇଛି। ତ ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ଆମେ ଅଏଲ୍ ଦେଇଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ବଟ୍ ମୋ ପାଖରେ ଘିଅ ଆଭେଲେବୁଲ୍ ନଥିଲା ଯେହେତୁ, ମୁଁ ସେଥିପାଇଁ ଅଏଲ୍ଟା ନେଇଛି। ଆଉ ଅଏଲ୍ଟା ଗରମ ହେଇଗଲା। ତ ସବୁବେଳେ ଦେଖିବେ କି ଅଏଲ୍ଟା ବେଶୀ ଗରମ କରିବେନି, ନହେଲେ ଆମର ବଲ୍ ଗୁଡ଼ାକ ଉପରେ କଲର୍ ଆସିଯାଇଥିବ ବ୍ରାଉନ୍ କଲର୍, ବଟ୍ ଭିତରଟା ଆମର କଞ୍ଚା ରହିଯାଇଥିବ। ତ ସେଥିପାଇଁ ଆମେ ସବୁବେଳେ ଲୋ ଟୁ ମିଡ଼ିୟମ୍ରେ ଏଇଟା ଛାଣିବା ଆଉ ତେଲଟା ବେଶୀ ହାଇ ପୁରା ଗରମ ହେଇନଥିବ, ନହେଲେ ଭିତରଟା କଞ୍ଚା ରହିଯିବ। ତ ମୁଁ ଏଠି ଦେଖିଦେଲି କି ଗରମ ହେଇଯାଇ, ତା'ର ଅଏଲ୍ର ଗରମଟା ଉପରେ ବହୁତ ଡିପେଣ୍ଡ କରେ ଆମର କେତେ ଭଲ ଗୋଲାପଜାମୁନ ହେଇପାରୁଛି। ସେଥିଲାଗି ଆମେ ଲୋ ଟୁ ମିଡ଼ିୟମ୍ରେ ରଖି ଛାଣିବା ଧୀରେ ଧୀରେ ଆଉ କେୟାରଫୁଲି ଛାଣିବା, ଯେମିତି ଭାଙ୍ଗିଯିବନି ଆମର ବଲ୍ ଗୁଡ଼ାକ। ତ ମୁଁ ଏଠି ସବୁ, ସବୁ ନାହିଁ, ଯେତିକି ହେଇଥିଲା ବନେଇ ଦେଇଥିଲି। ତ ଧୀରେ ଧୀରେ ଏମିତି ଗୋଳେଇ ନେବେ। ଗୋଟେ ସାଇଡ଼୍ ହେଇଗଲେ, ବ୍ରାଉନ୍ କଲର୍ ଟିକେ ହେଇଗଲେ, ନେକ୍ସଟ ନେକ୍ସଟ ସାଇଡ଼୍ଟେ ଓଲଟେଇ ଦେବେ। ତ ଆମର ସବୁ ସାଇଡ଼୍ରୁ କୁକ୍ ହେବା ଦରକାର। ତ ଏଇଟା କେୟାରଫୁଲି କୁକ୍ କରିବେ। ଦେଖନ୍ତୁ, ଆମର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ଟିକେ ବ୍ରାଉନ୍ ହେଇକି ଆସିଲାଣି। ତ ସେଇଟା ଦେଖିବେ, ସବୁବେଳେ ଗ୍ୟାସ୍ଟା ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ରଖିବେ, ନହେଲେ ଭିତରଟା ଆମର ପୋଡ଼ିଯିବ। ତ ଦେଖିପାରୁଥିବେ, ସବୁ ଯାକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଯେହେତୁ ଆମର ବ୍ରାଉନ୍ କଲର୍ ହେଇଗଲାଣି, ତ ଆମେ ୟାକୁ ଛାଣି ନେବା। ଦେଖିପାରୁଥିବେ, ମୋର ଗୋଟେ ବି ଭାଙ୍ଗିନି, ଗୋଟେ ବି ବଲ୍ ଭାଙ୍ଗିନି। ସବୁ ଯାକ କେତେ ଗୋଲ ଅଛି ଆଉ ଟିକେ ଭାଙ୍ଗିନି, ଗୋଟେ ବି ଭାଙ୍ଗିନି ମୋର। ତ ସବୁଯାକ ଛାଣିକି, ସେ ଗରମ ଛାଣିବେ ସଙ୍ଗେ ସଙ୍ଗେ ହିଁ ଶିରାରେ ପକାଇଦେବେ, ନହେଲେ ଯଦି ଥଣ୍ଡା ହେଇଯିବ ବଲ୍ ଗୁଡ଼ାକ, ତ ସେ ଶିରାରେ ମିଶାଇଲେ ଶିରାଟା ମିଶିବନି ସେଥିରେ। ତ ମୁଁ ସାଙ୍ଗେ ସାଙ୍ଗେ ହିଁ ପକାଇ ଦେଇଥିଲି ଆଉ ଶିରାର ଗ୍ୟାସ୍ଟା ଅନ୍ କରିଦେଇକି ସେଇଥିରେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ବସାଇ ଦେଇଥିଲି। ଦେନ୍ ଦେଖନ୍ତୁ, ଆମର କେତେ ସୁନ୍ଦର ଗୁଲାବଜାମୁନ ହେଇଯାଇଛି। ମୋର ଗୋଟେ ବି ଭାଙ୍ଗିନି, because ମୁଁ ଭଲସେ ଚକଟିଥିଲି। ଚକଟା ଉପରେ ବହୁତ ଡିପେଣ୍ଡ କରେ। ଆମେ ଛାଣିଲା ଟାଇମ୍ରେ ଅଏଲ୍ର ଫ୍ଲେମ୍ଟା ବି ଟିକେ, ଗ୍ୟାସ୍ର ଫ୍ଲେମ୍ଟା ଟିକେ ସ୍ଲୋ ରଖିବା। ଦେନ୍ ଆମର ବଢ଼ିଆ ସେ ଗୁଲାବଜାମୁନ ହେଇଯାଇଛି। ବହୁତ ଟେଷ୍ଟ ଥିଲା ଏହାର ଆଉ ବହୁତ ସୁନ୍ଦର ହେଇଥିଲା, ଭିତର ବି ବହୁତ ଭଲସେ ହେଇଥିଲା। ତ ଯଦି ଏମିତି କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି।